ଉତ୍ସବ ନାବକେଳି ସଙ୍ଗୀତ ବାବା ବୈକୁଣ୍ଠନାଥଙ୍କର ରଚିତ ସ୍ୱରଚିତ ଏହି ନାବକେଳି ରାଧାକୃଷ୍ଣଙ୍କ ଲୀଳାରୁ କିଛି ଅଂଶ ସେ ଲେଖୁଥିଲେ ଏବଂ ତାଙ୍କର ଲେଖା ମାଧ୍ୟମରେ ତାଙ୍କ ଭାବ ସେ ମଣିଷକୁ ପ୍ରଦାନ କରୁଥିଲେ। ଆମେ ଏହାକୁ କବିତା ବା ସାହିତ୍ୟ କହିଲେ ଖାଲି ଭୁଲ ହେବ। ଏହା ହେଉଛି ଜଣେ ମହାପୁରୁଷଙ୍କର ବାଣୀ। କିଏ ଇଂରାଜୀରେ କହିଛନ୍ତି, କିଏ ଓଡ଼ିଆରେ କହିଛନ୍ତି, କିଏ ହିନ୍ଦୀରେ କହିଛନ୍ତି, କିଏ ବଙ୍ଗଳାରେ କହିଛନ୍ତି, କିଏ ତେଲୁଗୁ ତାମିଲ ଭାଷାରେ କହିଛନ୍ତି। ଏଠି ବୈକୁଣ୍ଠ ସଙ୍ଗୀତ ମାଧ୍ୟମରେ ଜୀବନ ଦର୍ଶନର କଥାକୁ ସେ କହିଛନ୍ତି। ଆମକୁ ଏତିକି ବୁଝିବାକୁ ହେବ। ବାବା ବୈକୁଣ୍ଠନାଥଙ୍କୁ ସାକ୍ଷାତ ମାନେ ପ୍ରତ୍ୟକ୍ଷରେ ବଳିଆ ତାଙ୍କୁ ଦେଖିଛି, ଦର୍ଶନ କରିଛି। ସିଏ ମୋତେ ପୁତ୍ର ଭାବରେ ଶ୍ରଦ୍ଧା ପ୍ରଦାନ କରନ୍ତି, ବଳିଆ ବୋଲି ଡାକନ୍ତି ଏବଂ ସବୁବେଳେ କିଛି ଆଦେଶ ମଧ୍ୟ ମୋତେ କରନ୍ତି। ତାଙ୍କ ଆଦେଶକୁ ହୁଏତ ବଳିଆ ସବୁ ପୂର୍ଣ୍ଣ କରିପାରିନି, କିନ୍ତୁ ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିଛି। ତେଣୁ ନିଶ୍ଚିତ ଭାବରେ ସେ କ୍ଷମା ଦେଇଛନ୍ତି। ବୈକୁଣ୍ଠଙ୍କର ଏ ସଙ୍ଗୀତଟି କ'ଣ କେମିତି ଥିଲା ସେଟା ତ ଆମେ ତାକୁ ଠିକ୍ ଭାବରେ କହିପାରିବାନି। କିନ୍ତୁ ବୈକୁଣ୍ଠଙ୍କର ଶତବାର୍ଷିକ ଯେଉଁ ବର୍ଷ ଏହି ସ୍ଥାନରେ ଶେଷ ହେଲା, ଆମେ 2-3 ଜାଗାରେ କଲୁ। ଏଠି ଯେତେବେଳେ ତାଙ୍କ କାର୍ଯ୍ୟକ୍ରମଟି ହେଲା, ଭକ୍ତମାନେ ସବୁ ଘର ବାହୁଡ଼ିଲେ, ମୁଁ ଦେଖିଲି ଡଙ୍ଗା କାତ ନାଉରୀ ଏମିତି ଗୋଟେ 3 ଜଣଙ୍କୁ ଦେଖିଛି। ଗୋଟେ କାତ 2 ଜଣ ନାଉରୀ ପକାଉଛନ୍ତି, ଡଙ୍ଗାଟିଏ ଅଛି, ଆଉ ସମସ୍ତେ ଦେଖାଯାଉଛନ୍ତି ଜଣେ ଜଣେ ସନ୍ଥ ବାବା ମାନେ ଆଧ୍ୟାତ୍ମିକବାଦୀ ଭଳି। ସେତିକି ବେଳେ ଅନେକ ଥର ମୁଁ ସ୍ୱପ୍ନ ଦେଖିଛି। ଏହି ସ୍ୱପ୍ନଟି ମୋ ମନକୁ ଆକର୍ଷିତ କଲା। ଏ କଥା ମୁଁ ଜଗତୀ ବାବୁଙ୍କୁ କହିଥିଲି ଏବଂ ପରାହାଟର ସତ୍ୟସେବା ମଣ୍ଡଳର ଯିଏ ବର୍ତ୍ତମାନ ସଙ୍ଗୀତ ଗାନ କରୁଥିଲେ, ମୁଁ ତାଙ୍କୁ ଏ ବିଷୟରେ ଅବଗତ କରାଇଥିଲି। ଏବଂ ମଣିଷର ଇଚ୍ଛା ଭଗବାନ ପୂର୍ଣ୍ଣ କରନ୍ତି। ଭଗବାନ ଯାହା ଇଚ୍ଛା କରନ୍ତି ସେ ମନୁଷ୍ୟ ମାଧ୍ୟମରେ ହିଁ କରନ୍ତି। ଚୁନିଆ ବାବୁ ସେ ବୈକୁଣ୍ଠଙ୍କର ଆଶ୍ରିତ ହେଲେ ବି ଆମେ ତାଙ୍କୁ ଚୁନିଆ ବୋଲି ଡାକୁ। ମୁଁ ତ ବାବୁ ବା ଡାକେ। ତେବେ ସିଏ ଯାହା ବି ହଉ, ସେ ବି ଜଣେ ବ୍ରହ୍ମଚାରୀ ଏବଂ ସିଏ ଗୁରୁଙ୍କୁ ଯେତିକି ଭଲ ପାଆନ୍ତି, ତା ସହିତ ବଳିଆକୁ ବୋଧେ ସେତିକି କି ଟିକେ କମ୍ କି ବେଶୀ ଏମିତି ଭଲ ପାଆନ୍ତି। ତାଙ୍କର ସବୁବେଳେ ବଳିଆର ଆଦେଶକୁ ପାଳନ କରିବା ସେ ସବୁବେଳେ ଚାହାନ୍ତି। ଏଇ ହେଉଛି କଥା। ମୁଁ ବିଶେଷ ଭାବରେ କ'ଣ କହିବି,
ଆମର ଆଜି ପବିତ୍ର ସନ୍ଧ୍ୟା। ଇଏ ପବିତ୍ର ସନ୍ଧ୍ୟାରେ ଆମର କଟକର ଅନନ୍ତ ବଳିଆ ଯୋଗ ବିଦ୍ୟାଳୟର ପିଲାମାନେ ବା ତାଙ୍କର ଯେଉଁମାନେ ଗୁରୁ ଯିଏ ତାଙ୍କୁ ଶିଖଉଛନ୍ତି ସମସ୍ତ ସାଧକ ସାଧିକାମାନେ ଆଜି ଆମର ଏଇ ଅପୂର୍ବ ସମାବେଶରେ ସେ ଭାଗ ନେଇଛନ୍ତି। ସିଏ କେବଳ ଆସିଥିଲେ ଆମେ ଟିକେ ଚନ୍ଦନ ଯାତ୍ରା ଦେଖିବୁ, ବାବାଙ୍କ ଠାରୁ ନିପଦ ଶୁଣିବୁ, ସନ୍ଧ୍ୟା ପ୍ରାର୍ଥନା କରିବୁ ଏବଂ ପ୍ରସାଦ ପାଇ ଆମେ ଫେରିବୁ। ଯାହା ହଉ ସେମାନେ କଟକରୁ ଆସିଥିଲେ, କିନ୍ତୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନର ସେ ଲୋକ। ସତ୍ୟସେବା ମଣ୍ଡଳର ବୈକୁଣ୍ଠଙ୍କର ଆଶ୍ରିତାମାନେ ସବୁ ବର୍ଷ ବି ଆସନ୍ତି, ଏ ବର୍ଷ ବି ଆସିଛନ୍ତି। ହୁଏତ କିଏ ନୂଆ ହେଇପାରେ, କିଏ ପୁରୁଣା ହେଇପାରେ। ଏଇ ପୁଷ୍କରିଣୀଟି 11 ବର୍ଷ ତଳେ ଥିଲା, ପୁଣି ଏବେ ବି ଅଛି, କିନ୍ତୁ ରୂପ ବଦଳି ଯାଇଛି। ଏହାକୁ ଏକ ତୀର୍ଥ ପୁଷ୍କରିଣୀ ରୂପରେ ମାନ୍ୟତା ଦିଆଯାଇଛି। ତାର ସେଥିପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି ହେଇଛି। ତେଣୁ ବଳିବା ପାଇଁ ଏ ପୁଷ୍କରିଣୀଟି ଯମୁନା। ଏଇ ଯମୁନା ତୀର୍ଥରେ ଏଇ ନାବ କେଳି ଆମେ ଯିଏ ଶୁଣୁଛେ ବା ଗାଉଛେ, ଆମେ ସମସ୍ତେ ନିଜକୁ ଭାବି ନେବା ଆମେ ହିଁ ଜଣେ ଜଣେ ଗୋପୀ। ଆମେ ଯାହାଙ୍କ ଭାଷା ଆମେ ଶୁଣୁଛୁ, ସେ ଗୋପୀମାନେ ଏଇଆ କହିଲେ, କୃଷ୍ଣ ତାଙ୍କୁ ସେଇଆ କହିଲେ, ଏସବୁ ହେଲା କଥା। କିନ୍ତୁ ବାର୍ତ୍ତା ହେଲା ଆମେ ହିଁ ସବୁ ତାଙ୍କରି ଗୋପୀ। ଇଏ ଜଗତ ଯାକ ତାଙ୍କରି ରମଣୀ ବୈକୁଣ୍ଠନାଥ। ଇଏ ଜଗତ ଯାକ ତାଙ୍କରି ରମଣୀ ବ୍ରହ୍ମାଣ୍ଡନାଥଙ୍କ ଇଏ ସର୍ବେ ରମଣୀ। ସେ ବ୍ରହ୍ମାଣ୍ଡନାଥ ଯାହା, ବୈକୁଣ୍ଠ ସେଇଆ। ତେବେ ବୈକୁଣ୍ଠ ଗୋଟିଏ ଶବ୍ଦ, ସେ ହେଉଛି ବିଷ୍ଣୁଙ୍କର ଗୋଟିଏ ନାମ। ବୈକୁଣ୍ଠ ହେଉଛି ଗୋଟିଏ ଦର୍ଶନ। ଯିଏ ଲେଖିଛନ୍ତି ଆମର ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଦଇଁ ଥାଏ ନିରନ୍ତର। ନାବ କିଏ? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ଏ ଯେଉଁ ନାବଟି ଆମେ ଏଠି ଦେଖୁଛେ, ସିଏ ନାବଟା ଆମ ଆଖିକି ଦେଖାଯାଉଛି ଗୋଟେ କାଠରେ ତିଆରି ହେଇଛି ନାବ, କିନ୍ତୁ ପ୍ରକୃତରେ ଇଏ ନାବକୁ ଯେମିତି ଦାରୁ ବ୍ରହ୍ମ ନିମ୍ବ କାଠରେ ତିଆରି ହେଇଛନ୍ତି ବୋଲି ଆମେ ଶୁଣିଛୁ, ଦେଖିଛୁ। ହେଲେ ତାଙ୍କୁ କ'ଣ ସେଇ ରୂପରେ ଆମେ ନିମ୍ବ ଗଛ ବୋଲି ପୂଜା କରୁଛୁ? ତାଙ୍କୁ ଆମେ ବ୍ରହ୍ମମୂର୍ତ୍ତି ଭାବରେ ପୂଜା କରୁଛୁ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ମାରିରେବଂ ଭଜଂ। ସେହିପରି ଇଏ ହେଲା ସନାତନ ଧର୍ମ ରୂପୀ ନାବ। ଏ ନାବର ନାଁ ହେଉଛି ସନାତନ। ଯେଉଁ ସନାତନ ନାବର ନାବିକ କିଏ? ଏଠି ଆମର 2 ଜଣ ନାବିକ ଅଛନ୍ତି। ବର୍ତ୍ତମାନ ଆମେ କହିବା ନାବ କିଏ ଚଳଉଥିଲେ? ନା ଦିବାକର ନାବ ଚଳଉଥିଲେ, ରମେଶ ନାବ ଚଳଉଥିଲେ। ଏଇଟା ହେଲା ବାହ୍ୟ।
କିନ୍ତୁ ନାବ ଚଳଉଥିଲେ କିଏ? ସିଏ ହେଉଛନ୍ତି କୃଷ୍ଣ। ଏ ସର୍ବ କୃଷ୍ଣର ଶରୀର। ତୁମେ ଯାହା ଦେଖୁଛ, ଯାହା ଶୁଣୁଛ, ସବୁ ସେଇ ପରଂ। ଆମେ ତ ତାଙ୍କୁ କୃଷ୍ଣ ବୋଲି କହୁଛୁ, କିନ୍ତୁ ପ୍ରକୃତରେ ପରଂ ବ୍ରହ୍ମ ପରମାତ୍ମା ସେଇ କୃଷ୍ଣ, ସେଇ ହେଉଛନ୍ତି ରାମ। ଆମ ସନାତନ ଧର୍ମରେ ଆମର ଏ ଦୁଇଟି ଘାଟ ଲେଖା ହେଇଛି। ଗୋଟିଏ ଘାଟ ସନାତନ, ଆଉ ଗୋଟିଏ ଘାଟ ଲେଖା ହେଇଛି ସନାତନୀ। ପ୍ରକୃତି ପୁରୁଷର ଲୀଳା। ଯୁଗ ଯୁଗ ଧରି ଏଇ ପ୍ରକୃତି ପୁରୁଷକୁ ନେଇ ଏ ସଂସାର ଗଠନ ହେଇଛି। ଜୀବନକୁ ମୁକ୍ତି ଦେବା ପାଇଁ କିଏ ଜପ କରୁଛି, କିଏ ଯୋଗ କରୁଛି, କିଏ ଯଜ୍ଞ କରୁଛି, କିଏ ଆସନ କରୁଛି, କିଏ ଧ୍ୟାନ କରୁଛି, କିଏ ପ୍ରାଣାୟାମ କରୁଛି, କିଏ କାନ୍ଦୁଛି, କିଏ ହସୁଛି। ଏଇଟା ବିଚିତ୍ର ଲୀଳା। ଇଏ ବିଚିତ୍ର ଲୀଳାର ଆଦି ଅନ୍ତ ବଳିଆ 1970 ମସିହା ଠାରୁ ଖୋଜି ଖୋଜି ଏପର୍ଯ୍ୟନ୍ତ ବି ସେ ସତ୍ୟର କିଛି ଅଂଶ ଉପଲବ୍ଧି କରିଛି। କିନ୍ତୁ ଯେଉଁ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ, ଏଇ ଯେଉଁ ଶ୍ଲୋକ, ସେ ପୂର୍ଣ୍ଣତାକୁ ଦୁନିଆରେ କେହି ପୂର୍ଣ୍ଣ କରିପାରିନାହାନ୍ତି। ବଳିଆ ଦେଖାନ୍ତରେ ଅନେକ ଗୁରୁବର୍ଗମାନେ ବଳିଆ ସହିତ ମିଶିଛନ୍ତି। ବଳିଆ ସହିତ ମିଶି ନାହାନ୍ତି। ବଳିଆର ଗୋଟେ ନଦୀ, ବଳିଆ ନଦୀ ଅନେକ ଗୁରୁ ସମୁଦ୍ର ଭିତରେ, ଗୁରୁ ସିନ୍ଧୁ ରୂପରେ ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ତେଣୁ ବଳିଆ ଗୋଟେ ନଦୀ ହେଇ ସେଇ ଗୁରୁ ପାରାବାର ଭିତରେ ଅନେକ ଭାବନାରେ ଆମେ ହଜିଛୁ। ତା ଭିତରୁ ବାୟା, ବୈକୁଣ୍ଠ ଏହାଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ସମ୍ପର୍କ। ମଧୁସୂଦନଙ୍କର ସଙ୍ଗୀତ ସହିତ, ତାଙ୍କ ଆଶ୍ରମ ସହିତ ପ୍ରତ୍ୟକ୍ଷ ସଙ୍ଗୀତ। କିନ୍ତୁ ବାୟା ବୈକୁଣ୍ଠକୁ ମୁଁ ଆଖି ପୂରେଇ ଦେଖିଛି ଏବଂ ବୈକୁଣ୍ଠଙ୍କର ଆଦେଶରେ ମୁଁ ଗୀତା କହୁଛି। ଆଗରୁ ଗୀତା କହୁଥିଲି, କିନ୍ତୁ ବୈକୁଣ୍ଠ ଯେଉଁଦିନ ଆଦେଶ ଦେଲେ ବଳିଆକୁ ଡାକ, ସେ ଗୀତା କହିବ, ବଳିଆ ଶୁଣିବ। ମୁଁ ସେଇଦିନ ଚିନ୍ତା କରିଥିଲି, ଆଜି ଗୀତାଟା ମୁଁ କହୁଛି କି କହିପାରିବି କି ମୋର ସେ ଶକ୍ତି ସାମର୍ଥ୍ୟ ଅଛି? ତାକୁ ଜଣେ ଗୁରୁ ମାନେ ଅନୁମୋଦିତ କଲେ, ଦସ୍ତଖତ କଲେ। ଏଇ ଦେଖନ୍ତୁ, ଏଇ ସଙ୍ଗୀତ ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ଗୁରୁ ବନ୍ଦନାଟି ଗାଇଲେ। ବୈକୁଣ୍ଠ ପ୍ରଥମେ ଗୁରୁ ବନ୍ଦନାଟିକୁ ଗାଇଲେ। ଗୁରୁ ହେଉଛନ୍ତି ସେଇ ପରଂ ବ୍ରହ୍ମଙ୍କର ଅବତାର। ନିଆଁକୁ ସମସ୍ତେ ଧରିପାରନ୍ତିନି, ଗୋଟେ ଦିଆସିଲି କାଠି ଦରକାର। ସେମିତି ଭଗବାନଙ୍କୁ କିଏ ଧରିଛି? ଧରିଛନ୍ତି ସମସ୍ତେ, କିନ୍ତୁ ତା ରୂପକୁ କେହି ଠିକ୍ ଭାବରେ ଦେଖି ନାହାନ୍ତି। ଏମିତି ଦେଖିଛନ୍ତି କେମିତି? ଅନ୍ଧ ହାତୀ ଦେଖିଲା ଭଳିଆ ଦେଖିଛନ୍ତି। କିଏ କହିଛି ଖୁଣ୍ଟ ଭଳିଆ, କିଏ କହିଛି କୁଲା ଭଳିଆ, କିଏ କହିଛି କାନ୍ଥ ଭଳିଆ, କିନ୍ତୁ ହାତୀଟି ପ୍ରକୃତ କାହା ଭଳିଆ କୌଣସି ଅନ୍ଧ ଜାଣିନାହାନ୍ତି। ତେଣୁ ଆମେମାନେ ସେଇ ଗୁରୁ ପ୍ରେମର ଅନ୍ଧ ଅନ୍ଧୁଣୀ ସାଜି, ଯେମିତି ଗୋପୀମାନେ କୃଷ୍ଣଙ୍କୁ ଭଲ ପାଉଥିଲେ, ତାଙ୍କୁ ସେତେବେଳେ ଯଦି କେହି ପଚାରନ୍ତା ତମେ ସେ ପିଲାଟିକି ଏତେ କାହିଁକି ଭଲ ପାଉଛ, ସେ ବି ତା'ର ଉତ୍ତର ଦେଇ ପାରିନଥାନ୍ତି। ଆଜି ବି ଯଦି
କେହି କୃଷ୍ଣ ପ୍ରେମୀଙ୍କୁ ଆମେ ପଚାରିବା ତେବେ ତାଙ୍କୁ କାହିଁକି କୃଷ୍ଣଙ୍କୁ ଏତେ ଭଲ ପାଉଛ, ସିଏ ମଧ୍ୟ ଠିକ୍ ସଠିକ୍ ଉତ୍ତର ଦେଇପାରିବେନି। ସେଇ କୃଷ୍ଣ ଆମ ପାଇଁ ଜଗନ୍ନାଥ, ଜଗନ୍ନାଥଙ୍କ ରୂପରେ ସେ ବିଦ୍ୟମାନ। ସେଥିପାଇଁ ବୈକୁଣ୍ଠ ଲେଖିଲେ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ବୈକୁଣ୍ଠନାଥ। ଏ ନାମଟିକୁ ଓଡ଼ିଶା ବାହାରେ, ଓଡ଼ିଶା ସବୁଆଡ଼େ ବଢ଼ିଆ ପ୍ରତ୍ୟେକ ଦିନ ଆମେ ବୋଲୁ। ତେବେ ଏତିକି କେବଳ ମନେ ରଖ, ମୁଁ ବି ତୁମ ସହିତ ମନେ ରଖିବି, ଗୁରୁ ରୂପେ କୃଷ୍ଣ କୃପା। ଆମେ କୃଷ୍ଣଙ୍କୁ ଦେଖିଛୁ, ଦେଖିନୁ, ଦେଖିବୁ କି ନାହିଁ ଏସବୁ କହିବୁନି। ଆମେ ଗୁରୁଙ୍କୁ ଦେଖିଛୁ, ମାନେ ଆମେ କୃଷ୍ଣଙ୍କୁ ଦେଖିଛୁ। ଗୁରୁ ରୂପେ କୃଷ୍ଣ କୃପା ତତ୍ଵର ଅବଧି, ଇଏ ହେଉଛି ବାୟାଙ୍କର ଗୋଟେ ବାଣୀ। ଏଠି ଗୀତଟା ବହୁତ ଶୁଣିଲେ, ଗୋପୀ କୃଷ୍ଣ ନାବ କେଳି ଦେଖି ଦେବତାଏ, ପୁଷ୍ପବୃଷ୍ଟି କଲେ ସ୍ୱର୍ଗୁ ଗାଇ ଜୟ ଜୟ। ଗୋପୀ କୃଷ୍ଣଙ୍କର ଇଏ ମିଳନ, ଇଏ ରାହସକୁ ଦେଖି ଏଠି ସ୍ୱର୍ଗରୁ, ସ୍ୱର୍ଗ କହିଲେ ଆନନ୍ଦ, ସ୍ୱର୍ଗ କହିଲେ ଯେଉଁଠି ସାଧୁ ସନ୍ଥ ମୁନି ଋଷିମାନେ ତପସ୍ୟା କରନ୍ତି, ବଦ୍ରୀ କେଦାର ଅମର, ଅମରନାଥ କେଦାରନାଥ ବଦ୍ରୀନାଥ ଗଙ୍ଗୋତ୍ରୀ ଯମୁନା।
সত্যনারায়ণ অবিরাম জপ